ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଦେଖା ସାକ୍ଷାତ। ତ ଆଜିର ସିକ୍ରେଟ୍ ସେଟିଂଟି ମଧ୍ୟ ଭଲ ରହିଛି। ବହୁତ ସାରା ଲୋକ ମୋତେ କମେଣ୍ଟ କଲେ ଯେ ଭାଇ, ଆମର ନୂଆ ମୋବାଇଲ ହେଲେ ମୋବାଇଲର ବ୍ୟାଟେରୀ ଶୀଘ୍ର ଶୀଘ୍ର ସରିଯାଉଛି। ସେଥିପାଇଁ ଏହାର କମେଣ୍ଟ ପ୍ରଥମେ ଦେଇଥିଲେ କୋରାପୁଟ ଜିଲ୍ଲାର ଗୁପ୍ତଜାନୀ। ଏଥିପାଇଁ ଏହି ଭିଡ଼ିଓଟି ମୁଁ ତିଆରି କରିବା ପାଇଁ ବାଧ୍ୟ ହୋଇଛି। ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ। ଆପଣ ଚାହିଁଲେ ତା ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ଖାଲି ଆପ୍ଲିକେସନଟି ଡାଉନଲୋଡ଼ କରିଦେଲେ ହେବନି। ଏ ଭିଡ଼ିଓରେ ମୁଁ ଯାହା କହୁଛି, ତାର ପ୍ରତିଟି ଷ୍ଟେପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ମଝିରେ ବି ସ୍କିପ୍ କରନ୍ତୁ ନାହିଁ। ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ମୋର ସିକ୍ରେଟ୍ ସେଟିଂକୁ ଫଲୋ କରନ୍ତୁ। ଆପ୍ଲିକେସନଟି ଓପନ୍ କଲା ପରେ ଆପଣଙ୍କୁ ନେକ୍ସଟ କରିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ, "My device is not ରୋଟେଟରେ select କରିନେବେ। ତାପରେ ଫିନିଶ୍ କରିନେବେ। ତାପରେ ଦେଖିପାରୁଥିବେ ପ୍ଲସ୍ର ଆଇକନ୍, ତା ଉପରେ ଆପଣ ଓକେ କରିବେ। ଯେତେବେଳେ ଆପ୍ରେ ଓକେ କରିଛନ୍ତି, ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ତା ଏଠି ଶୋ କରିନେବ। ଦେଖିପାରୁଛନ୍ତି, ଆପଣ ଯଦି ଭାବୁଛନ୍ତି ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଅଧିକା ୟୁଜ୍ କରୁନାହାନ୍ତି, କିନ୍ତୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଛି, ଯାହାଫଳରେ ଆପଣଙ୍କର ମୋବାଇଲର ଚାର୍ଜ ଶୀଘ୍ର ଶୀଘ୍ର ସରିଯାଉଛି। ଆଉ ଜାଣି ରଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଯୋଗୁଁ ହିଁ ଆପଣଙ୍କର ମୋବାଇଲର ଚାର୍ଜ ଶୀଘ୍ର ଶୀଘ୍ର ସରିଥାଏ। ସେଥିପାଇଁ ଆପଣ ଯଦି ଭାବୁଛନ୍ତି ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଅଧିକା ୟୁଜ୍ କରୁନାହାନ୍ତି, ସେଇ ଆପ୍ଲିକେସନ୍ ଗୁଡ଼ାକ ଆପଣ ଏଠି ଚୁଜ୍ କରିନେବେ। ତାପରେ ଏଠି ଚୁଜ୍ କରିନେବେ। ଯେତେବେଳେ ମୁଁ ତଳକୁ ସ୍କ୍ରୋଲ୍ କରୁଛି, ଏଠି ଦେଖିପାରୁଥିବେ ମୋର କେଉଁଠି କ'ଣ କେତେ ଚାର୍ଜ କିଏ ୟୁଜ୍ କରୁଛି। ଯେତେବେଳେ ମୁଁ ଟିକଟକ୍ରେ ଦେଖୁଛି, ମୋର 80% ଚାର୍ଜ ୟୁଜ୍ କରୁଛି। ୟୁସି ବାଜାରରେ ମୋର 50%। ଏଭଳି ଆପଣ ଚେକ୍ କରିପାରିବେ। ଆପଣ ସେଇ ସବୁରେ ଟିକ୍ ଟିକ୍ କରିନେବେ, ଯେଉଁ ଯେଉଁ ଆପ୍ ଆପଣଙ୍କର ଦରକାର ହେଉନି। ତାପରେ ଟିକ୍ ଚିହ୍ନରେ ଓକେ କରିବେ। ତାପରେ ଦେଖିପାରୁଥିବେ, ଯାହାଫଳରେ ସେଗୁଡ଼ାକ ଓକେ କରିନେବା ପରେ ମୋର ସେଇ ଆପ୍ଲିକେସନ୍ ଗୁଡ଼ାକ ଆଉ ମୋର ବ୍ୟାକଗ୍ରାଉଣ୍ଡରେ ରନିଂ ହେବନି, ଯାହାଫଳରେ ମୋର ମୋବାଇଲ ବ୍ୟାଟେରୀ ସିକ୍ୟୁର ରହିବ ଆଉ ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ମୋବାଇଲର ଚାର୍ଜ ଜଗିପାରିବ। ଆପଣ ମଧ୍ୟ ଏଇ ସିକ୍ରେଟ୍ ସେଟିଂକୁ ଫଲୋ କରନ୍ତୁ। ଯେତେବେଳେ ପ୍ଲେ ଷ୍ଟୋରକୁ ଆସି ଗ୍ରୀନ୍ ପାଇ ଲେଖି ସର୍ଚ୍ଚ କରି ନେଉଛନ୍ତି, ସେଇ ଆପ୍ଲିକେସନଟି ପ୍ରଥମେ ପାଇଯିବେ। ଆପଣ ଚାହିଁଲେ ଏଠୁ ହିଁ ସେଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ମେସେଜରେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ, ମୁଁ ଆର ଲିଙ୍କ ପଠାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସେୟାର କରିନେବେ। ଆଉ କିଭଳି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।